তো এই ভিডিওটা খাস করি কিছিটা পুরুষ কিছিটা নারী তো স্বামী স্ত্ରୀଙ୍କ ଭିତରେ जो ସମ୍ପର୍କଟା ରୁହେ ତାଙ୍କ ପାଇଁ ଆଜି ମୁଁ ସେଇ ଭିଡ଼ିଓ କରୁଛି। ତ ଦୟାକରି ମୋ ଭିଡ଼ିଓକୁ ଟିକେ ଧ୍ୟାନ ଦେଇ ଶୁଣ। ତ କିଛିଟା ନାରୀ ଅଛନ୍ତି ତାଙ୍କ ସ୍ୱାମୀଙ୍କୁ ସମ୍ମାନ କରନ୍ତି କି ସମ୍ମାନ ଦିଅନ୍ତି ବେସମ୍ମାନ କରନ୍ତି, ଯୋଉଥିକି ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ। କାରଣ ସ୍ତ୍ରୀ ସ୍ୱାମୀକି ରେସ୍ପେକ୍ଟ ଦିଏ। ତାକୁ ଗୋଟେ କଥା କହି ରଖୁଛି ଯେ ଝିଅମାନେ ତମେ ତମ ହଜବେଣ୍ଡକୁ ରେସ୍ପେକ୍ଟ ଦିଅ ଆଉ ସମ୍ମାନ ଦିଅ। କାହିଁକିନା ତୁମେ ଯେଉଁ ମନ୍ଦିରକୁ ଯାଇକିନା ଠାକୁରଙ୍କୁ ଦର୍ଶନ କରୁଛ, ନଡ଼ିଆ ଭାଙ୍ଗୁଛ, ଧୂପକାଠି ଦେଉଛ, ନିଜେ ମଥାରେ ସିନ୍ଦୁର ମାରୁଛ, ଚନ୍ଦନ ମାରୁଛ, ସେସବୁ ମାରି କିଛି ଲାଭ ନାହିଁ। କାହିଁକିନା ଯଦି ନିଜ ସ୍ୱାମୀକି ତମେ କୁକୁର ଭଳିଆ ଦେଖିବ ନା ତ ଭଗବାନ ପାଖରେ ଯେତେ ପ୍ରାର୍ଥନା କଲେ ବି କିଛି ଲାଭ ହିଁ ନାହିଁ। ଓକେ।